ହେରେ ଅରୁଆଇ, ତୁ ଯୋଉ କଥାଟା କହିଲୁ, ନା ନା ଯୋଉ ଯୋଉ କଥାଟା କହିଲୁ ଯେ ବାବୁଲାର ଘର ଢିଲା, କ'ଣ ଭାବିକି କହିଲୁ, କ'ଣ ଭାବିକି କହିଲୁ? ତୁ ଜାଣିଛୁ ଆମ ସରକାର ତୋ ସ୍ତ୍ରୀ ପାଇଁ, ମାନେ ମୋର ଗେଲା ଭାଉଜ ପାଇଁ କ'ଣ ନାଇଁ କ'ଣ କରିଛନ୍ତି ଜାଣିଛୁ? କ'ଣ ଟିକେ କରିଛନ୍ତି ମୋତେ ଟିକେ କହୁନୁ। ଏଣିକି ପଞ୍ଚାୟତରେ, ଆରେ ଖାଲି କ'ଣ ପଞ୍ଚାୟତରେ, ଏନା ପୁରା ସହରରେ ମିଶନ ଶକ୍ତି ଭବନ ତିଆରି କରାହବ। ତମ ସହରରେ କ'ଣ ହବ ମୁଁ ତ ସେ କଥା କହିପାରିବିନି, କିନ୍ତୁ ଆମ ଗାଁରେ କ'ଣ ହବ ମୁଁ କହିଦେବି। ସେ ଘରେ ଘଷି ଜାଳ ରହିବ। ଘଷି ଜାଳ କାହିଁକି ରହିବ ବା କୋଉ ଖୁସିରେ? ମଲା ସେ ଘରେ ବସିକି ଆମେ ସମସ୍ତେ ମିଟିଂ କରିବୁ ନା କହିଲେ କ'ଣ ଘଷି ଜାଳ ରହିବ? ଏସି ଏସି ନାଗିଗଲ ଭାଉଜ। ହଁ ହଁ, ସେ ଘରେ କି ମିଟିଂ ହବ, କ'ଣ କଥାବାର୍ତ୍ତା ହବ ସେଗୁଡ଼ା ମୋତେ ବେଶ ଭଲ ଭାବେ ଜଣା। କୋଉ କଥାଗୁଡ଼ା ଜଣା ମୋତେ ଟିକେ କହିଲ। ଗାଁଟା ଯାକର ଯେତେ ସବୁ ଛିଦ୍ର ସେଇ ଘରେ ଆଲୋଚନା ହବ ହେଲା। କଳିର ସବୁଯାକ ମୂଳ ମନ୍ତ୍ର ସେଇଠି, ସେଉଠୁ ଆରମ୍ଭ ହବ। ଭାଉଜ ସ୍ୱାମୀକୁ ସମ୍ଭାଳ। କ'ଣ ଠିକ କଥା, ଠିକ କଥା କହିଲି ଆଉ। ଇରେ ଓଡ଼ିଶା ମାର୍କେଟରେ ବଡ଼ି, ଆମ୍ବୁଲ ଇତ୍ୟାଦି ବହୁତ କିଛି, 500 ମିଶନ ଶକ୍ତି ବଜାର ହବ, ଖାଲି ସେତିକି ନୁହେଁ ବା, ଆଉ 2022, 23, 24, 25, 26, 27, 28, 29, 30 ସଂଖ୍ୟା ଗଣିଥାଲ ଗଣିଥାଲ। କ'ଣ ହବ କିଛି ନାହିଁ, 28, 50 ଏମିତି ହବ। ଘଟଣାଟା ଘଟିବ, କ'ଣ ଘଟଣା କହୁନି? କ'ଣ ଘଟଣା? 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ମାନେ ଦିଆଯିବ। ଖୁସି ହୁଅ ନବା, ଚାଷୀ ମାନଙ୍କୁ ଧାନ ପଇସା ମିଳିନି ଇଏ ଖୁସି ହେଇଯାଉଛି, ସିଏ ଯେମିତି ଗପିବାକୁ ଇଏ ସେମିତି, ମୁହଁକୁ ତୋର ଲଜ୍ଜା ନାହିଁ। ତମ ମୁହଁ ବନ୍ଦ କର, ତମ ଧାନ ବିକ୍ରି ହେଇନି ନା? ନା କଣ ଧାନ ବିକ୍ରି ହେଇନି, କଣ କହିଲ ଧାନ ବିକ୍ରି ହେଇନି? ଏ ଧାନ ପା ମୁଁ କିଣିଛି, ମୁଁ ପା କିଣିଛି ଧାନ ହେଇଟି, ଅଧିକା ଗପିବୁନି, ଧାନ ଟଙ୍କା ଦେ ବାହାର କରିବୁ ନା ଏଖା ଦେଖିବୁ ଆମ ବୈଷରୂପ କହିଲା। କ'ଣ ନା ମିଶନ ଶକ୍ତି ଛେନାଗୁଡ ନା, ସବୁ ପାଲା ଏ ଭୋଟ ପାଇଁ ଚାଲିଛି। କ'ଣ ଭୋଟ ପାଇଁ? କ'ଣ ଭୋଟ ପାଇଁ? ମିଛ ପ୍ରହସନ, ମୁଁ ଯେତିକି ଜାଣିଛି ତମର ସେ ଯୋଉ ଗ୍ରୁପ ସଂସ୍ଥା ଏଗୁଡାକ ସବୁ ଯୋଉ ବଢୁନି, ବଢୁଛି ବୋଲି ତ ହୁ ହେଇକି ବଢି ଚାଲିଛି ଆଉ। ଏ ଯୋଉ ଲୋନ ଲୋଭରେ ଯୋଉ SSG ଗ୍ରୁପ ଯୋଉ ଗଢୁଛ, ସେ ଲୋନ ଆଉ ବଢୁନି। ଏ ଲୋନ ବାବଦ 2016 ଯେତିକି ଟଙ୍କା ନେଇଥିଲେ ଆଜି ସେତିକି ଟଙ୍କା ଦେଇଛ, ଇଏ ବାୟାଣୀ ଗୁରାକ ଯା ମିଛଟାର ଖାଲି ବାୟାଣୀ ଭଳିଆ ହଉଛନ୍ତି। ହଇଓ ବାବୁଲା, ଇଏ ମୁଁ ଗିରସ୍ତ ଯାହା କହୁଛି ଏଗୁଡା କଣ ସତ କଥା? ଭାଉଜ ତମେ ୟାଙ୍କ କଥା ଶୁଣୁଛ? ହଁ, ଆରେ ଏ ଲୋକଟା କ'ଣ ଜାଣିଛି କହିଲ? ଆରେ ଆମେ ଜାଣିଥିଲେ ତମେ କ'ଣ ଆମ ସ୍ତ୍ରୀ ମାନଙ୍କୁ କ'ଣ ଭଣ୍ଡେଇ ଥାଆନ୍ତ, ମିଶନ ଶକ୍ତି ନାଁରେ କୋଟି କୋଟି ଟଙ୍କା ଚଳୁ କରିଥାନ୍ତ। ଏଇଟି ବୁଝିନି ଯଦି ଏବେ ବୁଝୁ, ଏ ସରକାର ଯାହା କରୁଛି ତାର ନିଜର ସ୍ୱାର୍ଥ ପାଇଁ କରୁଛି, ଜନତାଙ୍କ ପାଇଁ କିଛି କରୁନି, ଜନତାଙ୍କ ସ୍ୱାର୍ଥରେ ସିଏ ନାହିଁ, ସିଏ ତାର ନିଜର ସ୍ୱାର୍ଥକୁ ଆଖି ଆଗରେ ରଖିକିରି କରେ, ତମ ମାନଙ୍କର ସ୍ୱାର୍ଥକୁ ଦେଖି ସେ କରେ ନାହିଁ। ହଇଓ ବାବୁଲା, ଇଏ ମୋ ଗିରସ୍ତ ଏମିତି କ'ଣ କହୁଛନ୍ତି, ଏଗୁଡା କ'ଣ ସବୁ ସତ? ଭାଉଜ ତମେ କ'ଣ କହିବି ତମକୁ, ଇଏ ତମେ ଏଇ କେମ୍ପା ସ୍ୱାମୀ କଥା ଶୁଣୁଛ? ହାଲୋ ହେଇଲୋ, ହେ ତୁ ଏଇ କଥା ମୁଁ କହୁଛୁ ମୋର ବିଶ୍ୱାସ ହବନୁ, ତୁ ତା କଥାଟାକୁ ବିଶ୍ୱାସ ପାଉଛୁ, ଏଇ କଥା ତୁ ବୁଝିପାରୁନୁ, ତାକୁ ପୁଣି ପଚାରୁଛୁ। ଇରେ ଯେତିବେଳେ ଦେଖିବୁ ଇଲେକ୍ସନ ସେତିବେଳେ ହାଉଜା ହେଇକିରି ମିଶନ ଶକ୍ତି ଯୋଜନା ସବୁ ହାଉ ହାଉ ହେଇକିରି ବାହାରିବ। ହଁ, ଏଇ ଇଲେକ୍ସନ ଟାଇମରେ ମୋତେ 500 ଦେଇଥିଲେ। ହେଇଲୋ, ଆଖି କୋଚାଣିଆ, ଆଖି କୋଚାଣିଆ ପାଇଁ ସେ ଦେଇଥିବେ ଲୋଭ ଦେଖେଇବା ପାଇଁ, ନହେଲେ ଆଉ କିଛି ନାହିଁ, ନିଜର ସ୍ୱାର୍ଥ। ଆଉ ସେତେବେଳେ କ'ଣ ତମେ ଆମ କଥା ଆଉ ଶୁଣିବ କି? ଦେଇଦବ ଆଉ, ବାଡ଼େଇଦବ ଆଉ, ପୁରା ବାକ୍ସ ଫୁଲ ଆଉ। ଆଉ ଯେତେବେଳେ ସରକାର ସିଏ ତାଙ୍କର ସରକାର ମନ୍ତ୍ରୀମଣ୍ଡଳ ଗଢି ସାରିବେ, ସେତେବେଳେ ମିଶନ ଶକ୍ତି ତାଙ୍କର ଗାଡ଼ିଆକୁ ଯାଉ, ବୁଡ଼ି ଯାଉ, ଯାହା ହେଇଯାଉଛୁ ଯାହା ହେଇଯାଉ, ଗଲା ଚୁଲିକି ଯାଉ। ଆଲୋ ବୁଝୁଛୁ ନା ନାଇଁ ବା, ହା ନାରୀ ଶକ୍ତି ଚୁଲିକି ଯାଉ, ପୁଣି ପରବର୍ଷ ବଜେଟ୍ ପୁଣି ଅଧାକୁ ଖସି ଆସିବ, ତାପରେ ହୁଠୁ ଯେମିତି ତମେ ହୁଠୁ ଭୋଟ ଦେଇ ଦେଇ ବାକ୍ସ ଫୁଲ କରିଦବ, ତାପରେ ବଜେଟ୍ ହୁଠୁ ପୁଣି ବଢ଼ିଯିବ। ଇଏ ଯାହା କହିଲେ ସେ କଥା କ'ଣ ସତ? ବୁଝିଲ ଭାଉଜ,
କାହିଁକି ତମେ କେମ୍ପା ଉଡ଼ା କଥା ଶୁଣୁଛ କହିଲ? ଦେଖ ଭାଉଜ, ମିଶନ ଶକ୍ତି ପାଇଁ ଆଜି ତମେ ସଶକ୍ତ। ଆରେ ସେଇଟା ପାଇଁ ବୁଢ଼ା ଦେହରେ ଯାଉନାହିଁ ହେଲା। ତମେ ଏପର୍ଯ୍ୟନ୍ତ ଯାଇ ମୋତେ ଯାହା ମାଗିଛ ମୁଁ ତମକୁ ଆଣିକି ଲୁଚେଇକି ଦେଇଛି ନା ନାହିଁ? କହୁନ ଯେ ମୁଁ ମିଛ କହୁଛି ସବୁ ଜିନିଷ। ତମର ମୋ ଉପରେ ବିଶ୍ୱାସ ଅଛି ତ? ବହୁତ ଦୃଢ ବିଶ୍ୱାସ ଅଛି। ଆଉ ସେ ଯୋଉ ଇଏଟା ଦେଇଥିଲି କାନର ସେଟା ରଖିଛି, ସିନ୍ଦୁକ ଭିତରେ ନାଇଁ ରଖିଛି। ମୁଁ ହେଲି ବାବୁଲା ଜେନା, ଓଡ଼ିଶାର ୱାନ୍ ପିସ୍ ଟୋକା, ସରକାରୀ ଦଳୀୟ ଟୋକା, ଖାସମ ଖାସ ଟୋକା। ଏତିକି ମନେ ରଖିଥା, ଭାଉଜ ପଇସା ଦଉ କି ନ ଦଉ, ଆଉ ଦିନେ ଯଦି ତାଙ୍କୁ ହଇରାଣ କରିଥିବୁ ଏମିତି ଜାଗାରେ ପୁରେଇବି ବାହାରିବା ପାଇଁ ବାଟ ପାଇବୁନି। ମନେ ରହିଲା, ବାବୁଲା ଜେନା, ଗେଲାରେ ମୋତେ ଡାକନ୍ତି ବାବୁଲା। ବୁଝିଲେ ହେଲା?